ଜୟ ଜଗନ୍ନାଥ ସାଙ୍ଗମାନେ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମକର ରାଶି ଅଗଷ୍ଟ ମାସଟି ଆପଣଙ୍କର କିପରି ରହିବ ଗ୍ରହ ଗୋଚର ଅନୁସାରେ କ'ଣ ରହିଛି ଦେଖନ୍ତୁ ମକର ରାଶି ବୋଲି ଆପଣଙ୍କ ରାଶିର ଆରାଧ୍ୟାପତି ହେଉଛନ୍ତି ଶନିଦେବ କିନ୍ତୁ ଶନିଦେବ ଆରାଧ୍ୟାପତି ଅଟନ୍ତି ଶନିଦେବ ବକ୍ରି ଅବସ୍ଥା ରହିଛନ୍ତି ଆପଣଙ୍କ ଦ୍ୱିତୀୟ ଘରେ ତା ସହ ଆପଣଙ୍କର ଶନି ସାଢ଼େ ସାତରୁ ତୃତୀୟ ସୋପାନ ଚାଲିଛି ଯେଉଁଟାକି ଆପଣ କିଛି ଭଲ କିଛି ମନ୍ଦ ମଧ୍ୟ ଦେଖିପାରୁଥିବେ ଏହି ଯେଉଁ ଦୁଇ ହଜାର ତେଇଶଟା ଯେବେ ଆରମ୍ଭ ହେଲା ସତର ଜାନୁଆରୀ ଶନି ଯେବେ ରାଶି ପରିବର୍ତ୍ତନ କଲେ କୁମ୍ଭ ରାଶିକୁ ଗୋଚର କଲେ ତ ସେବେଠାରୁ ଆପଣଙ୍କ ରାଶିରେ ତୃତୀୟ ସୋପାନ ଚାଲିଛି ଶନି ସାଢ଼େ ସାତର ତ ଆସନ୍ତୁ ଜାଣିବା ଏହି ଅଗଷ୍ଟ ମାସରେ କ'ଣ ଫଳ ପ୍ରଦାନ କରୁଛନ୍ତି ଦେଖନ୍ତୁ ଚତୁର୍ଥ ଘର ହେଉଛନ୍ତି ରାହୁ ଗୁରୁ ଏକ ସାଥିରେ ଦଶମ ଘର ରହିଛନ୍ତି କେତୁ ନବମ ଘର ରହିଛନ୍ତି ସୂର୍ଯ୍ୟଦେବ ସୂର୍ଯ୍ୟଦେବ ଯିଏକି ସତର ଅଗଷ୍ଟକୁ ରାଶି ପରିବର୍ତ୍ତନ କରିବେ ଏବଂ ଅଷ୍ଟମ ଘର ରହିଛନ୍ତି ଶୁକ୍ର ମଙ୍ଗଳ ବୁଦ୍ଧ ତିନି ଗ୍ରହ ଏକ ସାଥିରେ ଅଷ୍ଟମ ଘରେ ପୁଣି ରହିଛନ୍ତି ଦ୍ୱିତୀୟ ଘରେ ରହିଛନ୍ତି ଶନିଦେବ ଦେଖନ୍ତୁ ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିଅର ବିଷୟରେ ଦେଖନ୍ତୁ କ୍ୟାରିୟରର କଥା କହିବାକୁ ଗଲେ ଆପଣଙ୍କ ଭାଗ୍ୟର ମାଲିକ ହେଉଛନ୍ତି ବୁଦ୍ଧଦେବ କେରିୟରର ମାଲିକ ହେଉଛନ୍ତି ଶୁକ୍ର ଏବଂ ରାଶିର ଆରାଧ୍ୟପତି ହେଉଛନ୍ତି ଶନିଦେବ ବୁଦ୍ଧ ଶୁକ୍ର ଶନିଦେବ ଏହି ତିନି ଗ୍ରହଙ୍କ ପ୍ରଭାବ ଆପଣଙ୍କ ରାଶି ଉପରେ ବହୁତ ପ୍ରଭାବ ପଡ଼ିଥାଏ କାରଣ ଏହି ତିନି ଗ୍ରହଙ୍କ ମାଧ୍ୟମରେ ହିଁ କେଉଁଠି ନା କେଉଁଠି ଆପଣଙ୍କ ଭାଗ୍ୟରେ କେତେ ପରିବର୍ତ୍ତନ ରହିଛି କେଉଁ ଜାଗାରେ ସତର୍କ କ'ଣ ଲାଭ ରହିଛି ସବୁ କିଛି ଜାଣିହୁଏ ଦେଖନ୍ତୁ ଏହା ଚନ୍ଦ୍ରଗଣନା ଉପରେ ଆଧାରିତ ଦେଖନ୍ତୁ ବୁଦ୍ଧଦେବ ଅଷ୍ଟମ ଘରେ ରହିଛନ୍ତି যখন ভাগ্যর মালিক তো বুদ্ধদেব অষ্টম ঘরে যে পর্যন্ত রই যে অগস্ট মাছের আপনার যা কহলে প্রথমে নাহি কিখ কারণ এই সময় আপনার এত কিছু ভালো না আপনার যে কামে হাত দেবে সে লিং দেখ

যে জাগার রয়েছে সেই জায়গার হি আপনার রহবে তু এই যে সময় অগষ্ট মাছের কোণসি এমি কাম করে দিওত না কথার পড়কি না কোণে জায়গায় টঙ্কা পয়সা ইনভেস্টমেন্ট করে দিওত না আপনার যে লোক মজি লিডর হই রাজনীতি যে করে লোক মঝি তো সেসব মধ্যে আপনার বন্ধ করা উচিত কারণ এই যে অষ্টম ঘর জাতকর বহু অশুভ অটে ବହୁତ ହିଁ ଅଶୁଭ ଅଟେ ବ୍ଲେମ୍ ହେବାର ଆଘାତ ହେବାର ସମ୍ଭାବନା ଅଧିକରୁ ଅଧିକା ଥାଏ ଦେଖନ୍ତୁ ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି ବିଜନେସ୍ରେ କିଛି କଥାଟା ଆପଣ ଧ୍ୟାନ ଦେଇ ଚାଲିବାକୁ ପଡ଼ିବ କ'ଣ ସେ ସବୁ କଥା ଦେଖନ୍ତୁ ବିଜନେସ୍ ଯଦି ଆପଣ କରୁଛନ୍ତି ତ କରୁଥିଲା ବିଜନେସ୍ ଟିକିଏ ଅଧିକ ଲସ୍ ଦେଖାଗଲେ ସାଙ୍ଗେ ସାଙ୍ଗେ ବିଜନେସ୍ଟା ଚେଞ୍ଜ କରିଦେବି ଏହା ଭାବନ୍ତୁ ନାହିଁ କରୁଥିଲା ବିଜନେସ୍ ଆପଣ ନିହାତି କରନ୍ତୁ ଏବଂ କାହା ଉପରେ ବିଶ୍ୱାସ ମଧ୍ୟ କରନ୍ତୁ ନାହିଁ ଯଦି ଆପଣ ବିଜନେସ୍ କରୁଛନ୍ତି କିଛି ଲୋକ ରଖିଛନ୍ତି କାମ ପାଇଁ ତ ହଠାତ୍ ତାଙ୍କ ଉପରେ ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ ସେ ଆପଣଙ୍କୁ ଯେତେ ବିଶ୍ୱସନୀୟ ବ୍ୟକ୍ତି ଥିଲେ ମଧ୍ୟ ଏହି ସମୟରେ ଗ୍ରହ ଗୋଚର ଅନୁସାରେ ମନ ବଦଳି ହିଁ ଯାଇଥାଏ ତେଣୁ ବିଶ୍ୱାସ କରନ୍ତୁ ନାହିଁ ନିଜ କାମର ଦାୟିତ୍ୱ ନିଜେ ଦେଖିବା ଆପଣଙ୍କ ପାଇଁ ଭଲ ଏବଂ ଆଉ ଗୋଟେ କଥା ଜାଣି ରଖନ୍ତୁ ମକର ରାଶିରେ আপনার আখপাখ লোক বহুত চালাক থান্তি। এ সত্যটে আপন সহ মিঠাড়া কথা লাগিয়ে কিন্তু বহু চালাক থাকে টিকি বুদ্ধি ঘটে কাম করা উচিত কারণ এই অগস্টস কে গেলে আপনার ভাগ্যটা কম হি সাথ কোনসি তেমন কৌশি প্রকার টাকা পয়সা ইনভেস্টমেন্ট করা কিংবা কড়ি ঝগড় পড়ে আপনার ভাল না দেখুন এই ভিডিও কেউ জায়গার লাভ রয়েছে কম রয়েছে আপনার বতাইলি তো যদি আপনার এই ভিডিও এবং ফলো যদি করুম ତ ଏହି କଥାଟା ନିହାତି ମାନି ଚଳନ୍ତୁ ଏହି ସମୟରେ କାହାକୁ ଟଙ୍କା ପଇସା ମଧ୍ୟ ଉଦ୍ଧାରି ଦେଇଦିଅନ୍ତୁ ନାହିଁ ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ସ୍ୱାସ୍ଥ୍ୟ ବିଷୟରେ ଦେଖନ୍ତୁ ସ୍ୱାସ୍ଥ୍ୟରେ ପେଟ ଜନିତ ସମସ୍ୟା ଆପଣଙ୍କର ଦେଖାଦେଇପାରେ ଏବଂ ଆପଣଙ୍କୁ କାମର ପ୍ରେସର ଅଧିକ ପଡ଼ିବା ଯୋଗୁଁ ଆପଣଙ୍କର ଧାଁ ଧପଡ଼ କାମ ପଡ଼ିବା ଯୋଗୁଁ ଆପଣ ଥକି ମଧ୍ୟ ଯାଇପାରନ୍ତି ଆପଣଙ୍କର ମାନେ ମାନେ ଯେଉଁ କାମ କରିବାର ଶକ୍ତିଟା କମି ମଧ୍ୟ ଯାଇପାରେ ତେଣୁ যেত আপন বুঝি বিচারি কাম করবে সে অনুসারে আপনার ভালো এবং সবুলে নিজকে ফিট রাখা চেষ্টা করত মকর রাশি বলে শিক্ষা বিষয়ে জাঁয়া তা আগর যে মকর রাশিগে আপনি যদি আমার ওড়িয়া সুখা সংসার চ্যানেল নয় আসেন চ্যানেলটি কবসক্রাইব করত ভিডিও যদি আপনার পসন্দ আসে তাহলে গোটে লাইকটি নিহত দি দেখুন পঞ্চম ঘর বিচার করা আপনার পঞ্চম ঘরের মালিক হচ্ছেন শুক্রদেব ଶୁକ୍ରଦେବ ସାତ ଅଗଷ୍ଟକୁ ରାଶି ପରିବର୍ତ୍ତନ କରିବେ ଏବଂ ବକ୍ରି ହେବେ ଦେଖନ୍ତୁ ବିଦ୍ୟାର୍ଥୀମାନେ ଏହି ଯେଉଁ ଅଗଷ୍ଟ ମାସଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି ସାତ ଅଗଷ୍ଟ ପରେ ଯାହା ଆପଣଙ୍କୁ ବିଦ୍ୟାରେ କିଛି ଚେଞ୍ଜେସ୍ କରିବାକୁ ଚାହୁଁଥିଲେ ତ କରିଚାଲନ୍ତୁ କାହାରି କଥାରେ ପଢ଼ନ୍ତୁ ନାହିଁ ନିଜର ମନ ଯାହା କହୁଛି ଯେଉଁ ସବଜେକ୍ଟ ନେବାକୁ ଚାହୁଁଛନ୍ତି ଆପଣଙ୍କୁ ଲାଗୁଛି ସେଥିରେ ଆପଣ ସକ୍ସେସ୍ ହେବେ ସେଥିରେ ଭଲ ମାନେ ମାର୍କ ରଖିବେ ଆପଣଙ୍କ ଲକ୍ଷ୍ୟକୁ ଆପଣ ଯାଇପାରିବେ তো নিহতি আপনার বিদ্যালয়ে আগাঁত আপনার বহুত বড়িয়া রয়েছে বেস্ট রয়েছে বিদ্যার্থী মানুষ এই অগস্ট মাসটি লভ লাইফ বিষয় জন দেখুন শুক্র পঞ্চম ঘরের মালিক অটেন এবং শুক্র হি অটান লভ রোমানস সুখ রক এবং তা আপনার পঞ্চম ঘর মালিক হওয়া যোগ দেখো মকর রাশি বলে বহু রোমাঞ্চকর তো থাকতে কিন্তু সেমান লাইফ পার্টনর সেমি খোঁজ থাকে সেমি পাইন থাকেন টিকি দ দাম্পত্য জীবন গড়বড় চালে কিনা সপ্তম ঘর বিচার যে করা সপ্তম ঘর মালিক এমনকি চন্দ্রমা আপনার সপ্তম ঘর মালিক চন্দ্রমা চন্দ্রমা তো রাশি তো পরন করতে কিন্তু মন মধ্য আপনার বিচলিত হয়ে থাকে মন মধ্য আপনার চেঞ্জ হয়ে থাকে কারণ মনর কারক অটেন চন্দ্রমা এবং সেই চন্দ্রমা হি অটেন আপনার দাম্পত্য জীবন সপ্তম ঘর মালিক দেখাইফ বিষয়ে কলে ଅଗଷ୍ଟ ମାସରେ ନିଜର କାମୁକ୍ତା ଶକ୍ତି ଅଧିକ ବଢ଼ିବ ମନ ସବୁବେଳେ ରୋମାଞ୍ଚକର ହୋଇ ରହିବ ଏବଂ ସବୁବେଳେ ଖୁସିରେ ରହିବି ନିଜ ଲଭ୍ମେଟ ସହ ଆପଣଙ୍କ ମନକୁ ତ ମନ ଖୁସି ରହିବ କିନ୍ତୁ କେବେ ଦୁଇ ନୌକାରେ ବଡ଼ ଦେବି ଏ କଥା ଭାବି ଦିଅନ୍ତୁ ନାହିଁ

ଦାମ୍ପତ୍ୟ ବିଷୟରେ ଜାଣିବା ଦେଖନ୍ତୁ ସପ୍ତମ ଘରେ ବିଚାର କଲି ମୁଁ ଆପଣଙ୍କର ସପ୍ତମ ଘରର ମାଲିକ ଯେମିତି କହିଲି ଚନ୍ଦ୍ରମା ଅଟନ୍ତି ଭଲ ରହିଛି ଅଗଷ୍ଟ ମାସରେ ସ୍ନେହର ସହ ଆପଣ ସମୟ ବିତେଇବେ ଦୁଇ ଜଣଙ୍କ ଦୁଇ ଜଣଙ୍କୁ ବୁଝିବେ ଅଣ୍ଡରଷ୍ଟାଣ୍ଡିଙ୍ଗ ଭଲ ରହିବ ଏବଂ ନିଜ ପାର୍ଟନର୍ଙ୍କୁ ମଧ୍ୟ ଆପଣ କିଛି ମନ କଥା ମଧ୍ୟ ଆପଣ ଜଣେଇବେ ଯେଉଁଟାକି ଆପଣଙ୍କର କିଛି ଅଧୁରା ସ୍ୱପ୍ନ ମଧ୍ୟ ଆପଣଙ୍କର ଦାମ୍ପତ୍ୟ ପୂରଣ କରିବେ ଭଲ ରହିଛି ବୁଲାବୁଲି କରିବାର ପ୍ଲାନ୍ କରିବେ ନିଜ ରିଲେଟିଭ୍ ମାନଙ୍କ ଘରକୁ ମଧ୍ୟ ଯିବେ ତା ସହ ନିଜ ପରିବାର ସହ ଆପଣଙ୍କର ଇସ୍ତା ମଧ୍ୟ ମଧୁର ହେବ ତ କ'ଣ କରିବି ମୋ କ'ଣ ଆସି ବୋଲି ପ୍ରଥମେ ତ ଗୋଟେ କଥା ଆଉଥରେ କହୁଛି ଏହି ସମୟରେ ଯିଏ ଯାହା କହିଲେ ପ୍ରଥମେ ନା କହିବାଟା ଶିଖନ୍ତୁ କାରଣ ଆପଣ ଯଦି ଅନ୍ୟ କଥାରେ ପଢ଼ିବେ ତ ଆପଣ ହିଁ ଫସିବେ ଅଶ୍ୱ ଗଛର ପୂଜା କରନ୍ତୁ ଅଶ୍ୱଗଛର ପୂଜା କରିବା ଆପଣଙ୍କର ବନକିସ୍ମତର ତାଲା ମଧ୍ୟ ଫିଟିଥାଏ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ କାରଣ ଗଣେଶ ଦେବ ବୁଦ୍ଧଦେବଙ୍କର କାରକଟନ୍ତି ଏବଂ আপনার বুধদেব হি অটান ভাগ্যর মালিক এবং বুধদেব অষ্টম ঘরে রহা কোটি না কোটি আপনার যা চাহুমান তাপার নথাতে ধ্যান দেওয়া উচিত এবং গণেশ পূজা করারা আপনার জীবন বাধা বিঘ্ন সব দূর হয়ে থাকে ধন্যবাদ